ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ତ? ହଁ, ଭଲରେ ଥାଅ। ଆଜି ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 3, ଚାଲ ଘର କରିବା ପାଠଟିକୁ ପଢ଼ିବା। ତେବେ ପ୍ରଥମେ ଆମେ ଗପଟିକୁ ଶୁଣିବା। ଚାଲ ଘର କରିବା ଗପଟିକୁ ଶୁଣିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, "ସେଠାରେ ଭିଡ଼ କାହିଁକି ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ, ସେଠାକୁ ଯାଇ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କୋଉଠି? ଶୋଇବେ କୋଉଠି? ଛୁଆ ପାଳିବେ କେମିତି? ପିଲାମାନେ, ଗପଟିକୁ ପୁଣି ଥରେ ଆମେ ପଢ଼ିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, "ସେଠାରେ ଭିଡ଼ କାହିଁକି ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ, ସେଠାକୁ ଯାଇ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କୋଉଠି? ଶୋଇବେ କୋଉଠି? ଛୁଆ ପାଳିବେ କେମିତି? ମାନେ, ଗପ ତ ଶୁଣିଲ, ଏବେ କହିଲ ଦେଖିବା, କିଏ କିଏ ଦୁଇ ସାଙ୍ଗ ଥିଲେ? ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। କାହା ବଗିଚାରେ ଦୁହେଁ ବୁଲୁଥିଲେ? ବିପ୍ଳବ ବଗିଚାରେ ଦୁହେଁ ବୁଲୁଥିଲେ। ସେମାନେ କେଉଁମାନଙ୍କୁ ଭଲ ପାଉଥିଲେ? ସେମାନେ ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କିଏ କହିଲା ସେଠାରେ ଭିଡ଼ କାହିଁକି ହୋଇଛି? ବିପ୍ଳବ କହିଲା ସେଠାରେ ଭିଡ଼ କାହିଁକି ହୋଇଛି। କେଉଁମାନେ ଗଛରେ ରହନ୍ତି? ପକ୍ଷୀମାନେ ଗଛରେ ରହନ୍ତି। ମାନେ, ଆଜି ତ ଆମେ ପାଠ ପଢ଼ିଲେ, ପୁଣି ବାକି ଯେଉଁଗୁଡ଼ା ରହିଲା ସେଗୁଡ଼ାକ ଆସନ୍ତା ପିରିୟଡ଼ରେ ପଢ଼ିବା। ହେଲା? ଧନ୍ୟବାଦ।